ଏଇ ଛୁଆଟାକୁ ମୁଁ ସବୁରୁ ମୁଁ ଯତ୍ନ କରୁଛି, କିନ୍ତୁ ଏଇନା 7 ମାସ ଛୁଆଟାକୁ ଆସି ହେଇଗଲା ଛୁଆଟାକୁ, କିନ୍ତୁ ଏଇନା ମୁଁ ଦେଇପାରିବିନି। ମୁଁ କେନେ ନା ମୁଁ ଏତେ ଦିନ ମୁଁ ରଖିଛି, ସେତେବେଳେ ଆଇଲିନି ନେଇତେ, କିନ୍ତୁ ଏବେ ଆସିଛୁ ନେଇତେ ଛୁଆ ନେଇତେ, କିନ୍ତୁ ମୁଁ ଦେଇପାରିବିନି ଛୁଆଟା। କାହାର ହେବ ଜଙ୍ଗଲରୁ ଉଦ୍ଧାର ଶିଶୁ କନ୍ୟା? ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଯିବ ନା ଉଦ୍ଧାର ଦମ୍ପତିଙ୍କ ପାଖରେ ରହିବ? ଏଭଳି ତୋଚକିରେ ରହିଛି ଘଟଣା, ଚର୍ଚ୍ଚାରେ ଜଙ୍ଗଲରୁ ଶିଶୁକନ୍ୟା ଉଦ୍ଧାର ଘଟଣା। କାହା ପାଇଁ ଅଲୋଡ଼ା ତ ପୁଣି କାହା ପାଇଁ ଜୀବନଧନ ପାଲଟିଛି ଶିଶୁକନ୍ୟା। ଜଙ୍ଗଲରୁ ଉଦ୍ଧାର ହୋଇଥିବା ଶିଶୁକନ୍ୟା ସମ୍ପର୍କିତ ଖବର ପାଇବା ପରେ ଉଦ୍ଧାରକାରୀଙ୍କ ପାଖରେ ପହଞ୍ଚିଥିଲା ପ୍ରଶାସନ, କିନ୍ତୁ ଶିଶୁକନ୍ୟାକୁ ଉଦ୍ଧାର କରିନପାରି ଛାଡ଼ିଦେଲା ଉଦ୍ଧାରକାରୀ ଦମ୍ପତିଙ୍କ ଦାୟିତ୍ୱରେ। ତେବେ 6 ମାସ ତଳେ ପରିତ୍ୟକ୍ତ ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର ସଦ୍ୟଜାତ ଶିଶୁକନ୍ୟାକୁ ନେଇ ଏବେ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ଯଦିଓ ଶିଶୁକନ୍ୟା ସୁସ୍ଥ ରହି ପାଇଛି ମା' କୋଳ ଓ ବାପାର ସ୍ନେହ, ତଥାପି ତା'ର ସମ୍ପୂର୍ଣ୍ଣ ଅଧିକାରରୁ ଏବେ ମଧ୍ୟ ବଞ୍ଚିତ ରହିଛି। ମୟୂରଭଞ୍ଜ ମୋରଡ଼ା ଥାନା ଅନ୍ତର୍ଗତ ଭାଲୁକଛୁଆ ଗ୍ରାମରେ ଦେଖିବାକୁ ମିଳିଛି ଏହି ସ୍ପର୍ଶକାତର ଘଟଣା। ଭାଲୁକଛୁଆ ଗ୍ରାମର ବାସିନ୍ଦା ଚିନ୍ନା ହେମ୍ରମ ଗତ ଅଗଷ୍ଟ ମାସ 16 ତାରିଖ ଅପରାହ୍ନରେ ଫୁଲଝରି ଜଙ୍ଗଲରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଏକ ସଦ୍ୟଜାତ ଶିଶୁକନ୍ୟା ପାଇ ଘରକୁ ଆଣିଥିଲେ। ପରେ ଘଟଣା ସମ୍ପର୍କରେ ସ୍ଥାନୀୟ ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଜଣାଇଥିଲେ। ଆଶା ଦିଦି ଅଙ୍ଗନବାଡ଼ି ଦିଦି ପିଲାଟିକୁ ଓଜନ କରିବା ସହ ସୁସ୍ଥ ଥିବା ଜାଣି ଚିନ୍ନା ସ୍ତ୍ରୀଙ୍କୁ ଦାୟିତ୍ୱ ଦେବା ସହ ଘଟଣା ସମ୍ପର୍କରେ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। କରୋନା କଟକଣା ଯୋଗୁଁ ସୂଚନା ପାଇବା ପରେ ବିଳମ୍ବରେ ହେଲେ ମଧ୍ୟ 2 ସେପ୍ଟେମ୍ବରରେ ମୋରଡ଼ା ପ୍ରଶାସନ ଅଧିକାରୀଙ୍କ ସହ ପୋଲିସ ପହଞ୍ଚିଥିଲା ଚିନ୍ନା ହେମ୍ରମଙ୍କ ଘରେ। ତେବେ ଉଦ୍ଧାରକାରୀ ଦଳ ଚିନ୍ନା ହେମ୍ରମଙ୍କୁ ବୁଝାସୁଝା କରି ଉଦ୍ଧାର କନ୍ୟା ସନ୍ତାନକୁ ପ୍ରଶାସନକୁ ହସ୍ତାନ୍ତର କରିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ଏଥିରେ ରାଜି ହୋଇନଥିଲେ ଦମ୍ପତି। ଉପସ୍ଥିତ ଗାଁ ଲୋକେ ମଧ୍ୟ ଚିନ୍ନାଙ୍କୁ ସମର୍ଥନ କରିଥିଲେ, ଯାହାଫଳରେ ସମସ୍ତଙ୍କ ଉପସ୍ଥିତିରେ ସାଧା କାଗଜରେ ଏକ ଚୁକ୍ତିନାମା କରି ନବଜାତକ କନ୍ୟାକୁ ଚିନ୍ନାଙ୍କ ପରିବାର ହାତରେ ଛାଡ଼ି ସମସ୍ତେ ସେଠାରୁ ପଳାଇ ଆସିଥିଲେ। ଏବଂ ଘର ଲକ୍ ଥିଲା, ଦେଖନ୍ତୁ ପୋଲିସ ମ୍ୟାଡ଼ାମ୍ ପଳେଇଲେଣି, ଆମେ ପୁଣି ପିଲାକୁ ରେସ୍କ୍ୟୁ କରି ଆସୁଛୁ, ରେସ୍କ୍ୟୁ କରି ଭାଇ ଚାଲ। ଚେନା ହେମ୍ର ସେ ଯାଇ ତା ଶ୍ୱଶୁର ଘର ହେଉଛି ଆମର ଭାଚତର, ସେ ସେଇ ରାସ୍ତା ଦେଇ ଯାଉଥିଲା, ସେଇ ଛୁଆକୁ ସେଇ ଫୁଲଝରି ବଣରେ ଶୁଏଇ ଦେଇଥିଲେ। ତାପରେ ଛୁଆର କାନ୍ଦ ଶୁଣିକି ସେ କହିଲେ କାହାର ଛୁଆ ସେଠି କାନ୍ଦୁଛି, ତାପରେ ଯାଇକି ଦେଖିଲା ବେଳକୁ ଛୁଆକୁ ଶୁଏଇ ଦେଇଛୁ। ତାପରେ ସେ ନେଇ ଆସିଲା ଛୁଆଟାକୁ, ନେଇ ଆସିକି ସେ ଆମକୁ ବି ଜଣେଇଲା ଯେ ଏମିତି ମୁଁ ବଣରେ ଛୁଆକୁ ପାଇଛି। ତାପରେ ଆମେ ଓଜନ ବି କଲୁ, ଓଜନ କଲା ପରେ ତାପରେ ଆମ ସୁପରଭାଇଜର ଦିଦିଙ୍କୁ ବି ଜଣେଇଲୁ, ତାପରେ ସୁପରଭାଇଜର ଦିଦି ବି ଆସିଥିଲେ, ତାପରେ ଆମ ଥାନାରୁ ବି ଜଣେ ସାର୍ ଆସିଥିଲେ, ଆଉ ଚାଇଲ୍ଡ ଲାଇନ୍ ବାଲା ବି ଆସିଥିଲେ। ତାପରେ ଆସିକି ତ ସମସ୍ତେ ଦେଖିକି ଗଲେ, ଆଉ ସେ ଚେନା ହେମ୍ରମ କହିଲା ସେ ଛୁଆ ଦେବନି, ସେ ରଖିବ ଛୁଆ। ଉଦ୍ଧାର ଶିଶୁକନ୍ୟାକୁ ବେଶ ଖୁସିରେ ପାଳୁଛନ୍ତି ଚିନ୍ନା ହେମ୍ରମଙ୍କ ପତ୍ନୀ। ତାଙ୍କ କୋଳରେ ଏବେ ସାନ ପୁଅ ସହିତ ପାଳିତା ଶିଶୁକନ୍ୟା ବଢ଼ୁଛି। ଏଭଳି ସ୍ଥିତିରେ ମା ଝିଅର ମାୟାମମତାରେ ବାନ୍ଧି ହୋଇଯାଇଥିବାରୁ ନିଜଠାରୁ ଅଲଗା କରିବାକୁ ପ୍ରସ୍ତୁତ ହୁଅନ୍ତି ଚିନ୍ନା ଏବଂ ତାଙ୍କ ପତ୍ନୀ। ଯଦି ପ୍ରଶାସନ ନେଇଥାନ୍ତା ତେବେ ପ୍ରଥମ ଦିନରୁ ହିଁ ନେଇଯାଇଥାନ୍ତା। ଏତେ ଲମ୍ବା ସମୟ ବ୍ୟବଧାନ ପ୍ରଶାସନ ନୀରବ ରହିବା ପରେ ବର୍ତ୍ତମାନ ପ୍ରଶାସନ ହାତରେ ଶିଶୁ ଦେବାକୁ ଅମଙ୍ଗ ଅଛନ୍ତି ପାଳିତ ପରିବାର। ପୋଲିସ ଆସିଥିଲେ ସେମାନେ, ତେଣୁ ସେମାନେ କହିଲେ ଯେ ପିଲାଙ୍କୁ ଦିଅ, ମୁଁ କହିଲି ମୁଁ ଦେବାର ନାହିଁ, ବର୍ତ୍ତମାନ ଦାୟୀ ବୋଲି ମୁଁ ନିଜକୁ ଭାବିବି ଆଉ ଗଭର୍ଣ୍ଣମେଣ୍ଟକୁ ଭାବିବି। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ମୁଁ ଚାହୁଁଛି ଯେ ଛୁଆଟାକୁ ଯେତେ ରଖିଛି, ଏ ଗଭର୍ଣ୍ଣମେଣ୍ଟ ମୋତେ କିଛି ସାହାଯ୍ୟ ଦେବ ବୋଲିକି, ଛୁଆର ୱେଟ୍ ବି କମ୍ ନୁହେଁ। ଦେଇକି ତାଙ୍କର କ'ଣ କଥାବାର୍ତ୍ତା ହେଇକି କ'ଣ ଗୋଟେ ଲେଖାପଢ଼ି ହେଇକି ଛୁଆଟା ଚେନାକୁ ଦେଇଯାଇଥିଲେ, ତ ଏବେ ବର୍ତ୍ତମାନ 6-7 ମାସ ପରେ ପୋଲିସ ଛୁଆଟାକୁ ନେବା ପାଇଁ ଆସୁଛି, ଏମାନେ ଛୁଆଟା ଦେବା ପାଇଁ ନାରାଜ। ତେଣୁ ଆଜିକୁ 4-5 ଦିନ ହେଇଗଲାଣି ଚେନାକୁ ନେଇକି ଥାନାରେ ରଖିଛନ୍, ଆଉ 3 ଛୁଆକୁ ନେଇକି ଥାନା ଚାନା ସ୍ତ୍ରୀ କାଳେ ଚାଲି ଯାଇଛି, ତାଙ୍କର 4 ଦିନ ହେଲା ଚୁଲି ଜଳୁ। ସରକାରୀ ସ୍ତରରେ ଏବେ ଶିଶୁକନ୍ୟାକୁ ଉଦ୍ଧାର କରିବା ପାଇଁ ଜୋରେ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ଚିନ୍ନା ଓ ତାଙ୍କ ସ୍ତ୍ରୀ ଉଭୟ ପିଲାମାନଙ୍କୁ ନେଇ ଘରୁ କୁଆଡ଼େ ପଳାଇ ଯାଉଥିବା ଜଣାପଡ଼ିଛି। ତେବେ ଜଙ୍ଗଲରୁ ମିଳିଥିବା ଶିଶୁକନ୍ୟା ଭବିଷ୍ୟତକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ, ଯାହା ଉପରେ ରହିଛି ସମସ୍ତଙ୍କ ନଜର। ମୟୂରଭଞ୍ଜ ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।